ঋষভ পন্থ ছକା চৌকা বর্ষা করে 50 রন কলে এবং ম্যাচ কু জিতাই দেলে। তাপরে পরে খুশি হয়ে গেলে সঞ্জীব গোয়েঙ্কা। কিন্তু এই হচ্ছেন সেই সঞ্জীব গোয়েঙ্কা যিয়ে কি 2024 মସିହାରେ যেত লক্ষ্ণৌ দল হারিଥିଲା সেতବେଳେ এই মালিক আজ্ঞା কেএল রাহুল ଥିଲେ ଅଧିନାୟକ। সেই সমୟରେ দেখা ଯାଇଥିଲା ପଡ଼ିଆ ମଝିରେ ଗାଳି କରିବାର। ঠিক তার 2 ବର୍ଷ ପରେ ଖେଳ ହୋଇଥିଲା লক্ষ্ণৌ এবং হায়দ্রাবাদ সাথে। IPL 26ର 10ତମ ମ୍ୟାଚ୍ ଯେଉଁଥିରେ କି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 156 ରନ୍ କରିଥିଲା। ଜବାବରେ ଖେଳ ଯାଇଥିଲା ଶେଷ ଓଭରକୁ 19.5 ବଲ୍ରେ ଲକ୍ଷ୍ନୌ 5 ୱିକେଟ୍ରେ 160 ରନ୍ କରି ଜିତି ହେଲା। ହାଇଦ୍ରାବାଦ ପରାସ୍ତ ହେଲା। ଏହାପରେ ଦେଖିବାକୁ ମିଳିଥିଲା ସଞ୍ଜୀବ ଗୋଏଙ୍କାଙ୍କ ଖୁସି। ଗୋଟେ ପଟେ ମ୍ୟାଚ୍ ଚାଲିଥିଲା ଆଉ ଗୋଟେ ପଟେ ସଞ୍ଜୀବ ଗୋଏଙ୍କା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ମ୍ୟାଚ୍ ଜିତିଯାଉ ବୋଲି। ଅନ୍ୟ ପଟରେ ପଡ଼ିଆ ମଝିରେ ଖେଳୁଥିଲେ ଋଷଭ ପନ୍ଥ ଛକା ଚୌକାର ବର୍ଷା କରୁଥିଲେ। ସେହି ମ୍ୟାଚ୍ରେ ମଧ୍ୟ ଋଷଭ ପନ୍ଥ 50 ବଲ୍ରେ 68 ରନ୍ କଲେ ଏବଂ ମ୍ୟାଚ୍କୁ ଜିତାଇ ଦେଲେ। ଲକ୍ଷ୍ନୌ ପକ୍ଷରୁ ଋଷଭ ପନ୍ଥ 9ଟି ଚୌକା ମଧ୍ୟ ମାରିଥିଲେ। ବିନା ଛକାରେ ସିଏ 50 ରନ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି କି ଇଏ ହେଉଛନ୍ତି ଲକ୍ଷ୍ନୌର ସଞ୍ଜୀବ ଗୋଏଙ୍କା ହେଉଛନ୍ତି ଲକ୍ଷ୍ନୌର ମାଲିକ। ଯେତେବେଳେ କି ପୂର୍ବ ମ୍ୟାଚ୍ରେ ଯେତେବେଳେ ଲକ୍ଷ୍ନୌ ହାରିଥିଲା ଏହି ସଞ୍ଜୀବ ଗୋଏଙ୍କା ମଧ୍ୟ ଛାଡ଼ି ନଥିଲେ ଋଷଭ ପନ୍ଥକୁ ଗାଳି କରିବାରେ। ଆଉ ଆଜି ଯେତେବେଳେ ଲକ୍ଷ୍ନୌ ଜିତି ଯାଇଛି ସଞ୍ଜୀବ ଗୋଏଙ୍କା ଖୁସି ହୋଇଛନ୍ତି। ଲକ୍ଷ୍ନୌ ଜିତି ଯାଇଛି ଏହି ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏଙ୍କା ଋଷଭ ପନ୍ଥକୁ ବଧାଇ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆଲିଙ୍ଗନ କରିଛନ୍ତି, ଯାହା ଏବେ ଭିଡ଼ିଓରେ ଚର୍ଚ୍ଚା ହେଉଛି ଏବଂ ଦେଖିବାକୁ ମିଳୁଛି।